ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସି ଆମେ ପହଞ୍ଚିଛୁ ଯେମିତି ନୀଳଗିରି ଯେଉଁ ପୋଷ୍ଟ ଅଫିସ୍ ଅଛି, ପୋଷ୍ଟ ଅଫିସ୍ ସାଇଡ଼୍ରେ ଯେଉଁ ଗୋଟେ ରହିଛି ସାଇ ମନ୍ଦିର, ସେ ହେଉଛି ବାର୍ଷିକ ପୂଜା। ତ ଯିଏକି ମନ୍ଦିର ମଧ୍ୟ ପ୍ରତିଷ୍ଠା କରିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଏବଂ ଯେମିତି ଜାଣନ୍ତି, ବର୍ତ୍ତମାନ କୋଭିଡ଼ ସମସ୍ୟା ବା କରୋନା ମହାମାରୀ ପାଇଁ ବର୍ତ୍ତମାନ କିଛି ନିୟମ ରହିଛି, ଯେଉଁଥିପାଇଁ ଲୋକ ଏକଜୁଟ ହୋଇପାରିବେ ନାହିଁ। ଏବଂ ବାର୍ଷିକ ପୂଜା ଯେହେତୁ ବହୁତ ଧୁମଧାମରେ ମଧ୍ୟ ପାଳନ କରନ୍ତି, ତ ତାଙ୍କ ସହିତ ମଧ୍ୟ କଥା କ'ଣ କେମିତି ପୂଜା କରୁଛନ୍ତି କ'ଣ କ'ଣ। ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ଆପଣଙ୍କୁ ପ୍ରଥମେ ସ୍ୱାଗତ। ହଉ, ନମସ୍କାର। ଆପଣ ନାଁଟା ଟିକେ କହିବେ? ମୋ ନାଁ ରଞ୍ଜନା। ଆପଣଙ୍କର ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା ଆଜି କରୁଛନ୍ତି, ବାର୍ଷିକ ପୂଜା ଯେଉଁ ହେଉଛି, କେମିତି କ'ଣ କରୁଛନ୍ତି କହିଲେ? ପୂଜାର ଯେମିତି ବାର୍ଷିକ ଉତ୍ସବରେ ହୁଏ, ନୂଆ ଘରଟା କଲେ ଆମେ ଯେମିତି ଘରର ପ୍ରତିଷ୍ଠା କରୁ, ତାପରେ ତାର ବି ମନ୍ଦିରଟା କଲେ ବର୍ଷକୁ ବର୍ଷ ସେମିତି ଆମର ଗୋଟିଏ ପୂଜା ଉପଯୋଗୀ ଯାହା ଯେମିତି ଦରକାର ହୁଏ, ଆମେ ସେମିତି କରୁ। କିନ୍ତୁ ଏ ବର୍ଷ କରୋନା, ଆମେ ବଞ୍ଚିଲେ ସିନା ଠାକୁରଙ୍କୁ ଡାକିବା, ଯଦି ନ ବଞ୍ଚିବା ତେବେ ଆମ କିଏ ଠାକୁରଙ୍କୁ ଡାକିପାରିବା? ସରକାର ଯେଉଁ ନିୟମ କରିଛନ୍ତି ଆମ ଭଲ ପାଇଁ, ତେଣୁ ଆମେ ତାଙ୍କ ନିୟମକୁ ରଖି ବର୍ଷରେ ମନ୍ଦିରର 5ଟି ବଡ଼ ପର୍ବ ହୁଏ ବାବାଙ୍କର, ସେଇଟା ପର୍ବ। ଶିରିଡ଼ି ବାବାଙ୍କର ଲାଇଫ୍ ଲଙ୍ଗ୍ ମେମ୍ବର ମୁଁ ଅଛି, ସେଇ ଅନୁସାରେ ମୁଁ ତାଙ୍କୁ ଫଲୋ କରି ଚାଲେ। ତେଣୁ ଆଜି ଯେଉଁ ବାର୍ଷିକ ଉତ୍ସବଟା, ଆଗ ସରକାରର ନିୟମକୁ ଆମକୁ ମାନିବାକୁ ପଡ଼ିବ। ତେଣୁ ଆଉ ବଡ଼ ଆକାରରେ ନ ହଉ, କିନ୍ତୁ ନୀତିଟା ତ ରଖିବାକୁ ପଡ଼ିବ। ନୀତି ରଖାହେଇଛି, ହୋମ ଚାଲିଛି। ମନା କଲା ବି ଲୋକ ସବୁ ଯେଉଁ ଆସିଛନ୍ତି, ପ୍ରସାଦ ଦିଆହେଇଛି, ସୋସିଆଲ ଡିଷ୍ଟାନ୍ସ ରଖାହେଇଛି, ସାନିଟାଇଜର ପାଇଁ ହାତ ରଖାହେଇଛି। ବହୁତ ଲୋକ ସକାଳୁ ଆସିକିରି ଯେତିକି ବାବା ଯାହା ଦେଇଛନ୍ତି, ଅନ୍ନ ହଉ, କାନିକା ହଉ, ଭୋଗ ହଉ, ପ୍ୟାକେଟ୍ ବାନ୍ଧି ତାଙ୍କୁ ସବୁ ବିଦା କରିଦିଆଯାଇଛି। କୁଆଡ଼ୁ କୁଆଡ଼ୁ ସବୁ Gathering ଲୋକ? ଆସିବ ବହୁତ ଗାଁ ଗୁଡ଼ିକ ଏଇ ପାଖାପାଖି ଯେତେ, ମୁଁ ତ ଗାଁ ମାନଙ୍କ ନାଁ ମନେ ରଖିପାରୁନି, ବହୁତ ଲୋକ ଆସିଥିଲେ। ମୋର ପ୍ଲାନ୍ ଥିଲା 108 ସ୍ତ୍ରୀ ଲୋକ ପ୍ରତିବର୍ଷ କଳସ ଧରି ଶଙ୍କରାଖୁଣ୍ଡା ପୋଖରୀରୁ ପାଣି ଆଣିକିରି ପୂଜା ହୁଏ। ସେଇଟା ଆମକୁ କର୍ଫ୍ୟୁ ଜାରି ପାଇଁ ହେଇପାରିବନି, ଅସମ୍ଭବ, ସେଇଟା ବନ୍ଦ କରିଦେଲି। ତଥାପି ଲୋକ ଆସିକିରି, ବହୁତ ଲୋକ ସକାଳୁ ଆସିଥିଲେ। ସୋସିଆଲ ଡିଷ୍ଟାନ୍ସ ରଖାଗଲା, ସାନିଟାଇଜରରେ ହାତ ଧୁଆଗଲା, ଥରକୁ 5 ଜଣ ଲେଖା ଲୋକଙ୍କୁ ଛାଡ଼ି ବାବାଙ୍କୁ ଅଭିଷେକ କରାଗଲା, ଚାଲିଗଲେ। ବର୍ତ୍ତମାନ ଆମର ଏଇନା ଏଠି ହୋମ ହେବାକୁ ଯାଉଛି। ହୋମଟା ପୂଜା ବାର୍ଷିକ କେତେ ଉତ୍ସବ। ସମୟ ପର୍ଯ୍ୟନ୍ତ ଚାଲିବ ଆପଣଙ୍କର ପୂଜା? ପୂଜାଟା ତ କହିହେବନି 108, କାରଣ ସେଇଦିନ ଖାଲି ତ ବାବାଙ୍କ ଜନ୍ମ ହେଇନଥିଲେ ମନ୍ଦିରରେ, ପାର୍ଶ୍ୱ ଦେବତା ଗଣେଶ ବି, ପାର୍ଶ୍ୱ ଦେବତା ହନୁମାନ ବି। ଆଉ ଜଗନ୍ନାଥ ଧାମର ଲୋକ ଯେତେବେଳେ, ଆମେ ଜଗନ୍ନାଥଙ୍କୁ ଟିକେ ବସେଇବାକୁ ପଡ଼ିବ, ତେଣୁ ତାଙ୍କର ବି ଟିକେ ନା ପୂଜା କହି ହେଉନି ଆଜ୍ଞା ପୂଜାଟା କେତେ ସମୟ, ନିହାତି 2 ଘଣ୍ଟା ଖଣ୍ଡେ ଲାଗିବ। ଅଖଣ୍ଡ ଧୁନି ଜଳିଛି, ଅଖଣ୍ଡ ଦୀପ ତ ସବୁବେଳେ ଜଳେ, ଜଳିକି ସେ ଅଗ୍ନିଟା ରହିବ। ଆଜି ହେଲେ କାଲିକି ଯାଇକି ସେଇଟା ଅଭିଷେକ କରାଯିବ ଅଗ୍ନିକୁ। ଏଇନା ହୋମ ଚାଲିବ। ଆପଣମାନଙ୍କୁ ସମସ୍ତଙ୍କର ମଙ୍ଗଳ ହଉ, ସାରା ପୃଥିବୀର ମଙ୍ଗଳ ହଉ। ଓଂ ସଚିତ ରୂପାୟ ବିଦ୍ମହେ ଶିରିଡ଼ି ଦେବାୟ ଧୀମହି ତନ୍ନଃ ସାଇ ପ୍ରଚୋଦୟାତ୍। ପୃଥିବୀବାସୀ ସମସ୍ତଙ୍କର ମଙ୍ଗଳ ହଉ, ବାବା ସମସ୍ତଙ୍କୁ ନିରୋଗ କରି ରଖନ୍ତୁ, ମୋର ଏତିକି ଆଜି ଦିନରେ କାମନା। ସବ୍ୟସାଚୀ ମହାପାତ୍ର। ଆପଣଙ୍କର ଯେଉଁ ପୂଜା ହେଉଛି, ପ୍ରତିବର୍ଷ ତ ଧୁମଧାମ ପାଳନ ହୁଏ, ଆର ବର୍ଷ ତ କୋଭିଡ଼ ପାଇଁ ବି ହେଇନଥିଲା, ଏ ବର୍ଷ କେମିତି କ'ଣ ପୂଜା କରୁଛନ୍ତି କହିଲେ? ଏଠି ଶିରିଡ଼ି ସାଇ ମନ୍ଦିର ନୀଳଗିରିରେ ଏଇଟା ଆମର ଷଷ୍ଠ ବାର୍ଷିକ ଉତ୍ସବ। ବାବାଙ୍କର ମହିମା ବହୁତ ନିଆରା। ବାବାଙ୍କର ମହିମା ଯିଏ ଜାଣିଛି ସେ ଜାଣିଛି। ଲାଷ୍ଟ 2 ବର୍ଷ ହେଇଯିବ ଆମେ ସଠିକ୍ ଢଙ୍ଗରେ ପାଳନ କରିପାରୁନୁ ବାବାଙ୍କର ବାର୍ଷିକ ଉତ୍ସବ, କାରଣ ସମଗ୍ର ବିଶ୍ୱରେ ଯେଉଁ କରୋନା ମହାମାରୀ ମାତିଛି, ଏଥିରେ ଆମେ ସମସ୍ତଙ୍କୁ ଏକତ୍ରିତ କରେଇ ପାରୁନୁ। କୋଭିଡ଼ର ନିୟମ ମାନୁଛୁ, ଗତ ବର୍ଷ ମଧ୍ୟ ମାନିଥିଲୁ, ଏ ବର୍ଷ ମଧ୍ୟ ମାନୁଛୁ। ଯେଉଁ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ହୁଏ ବଡ଼ ଆକାରରେ, ଭଜନ ସନ୍ଧ୍ୟା ହୁଏ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହୁଏ, କଳସ ଯାତ୍ରା ହୁଏ, ସେସବୁ ଆମେ ବନ୍ଦ ରଖିଛୁ। ଅଳ୍ପ କିଛି ଲୋକଙ୍କୁ ନେଇ, ଭକ୍ତମାନଙ୍କୁ ନେଇ ଆମେ ମାନୁଛୁ। ଯାହା ବି ହେଉ ଆମକୁ କୋଭିଡ଼ ନିୟମ ମାନିବାକୁ ପଡ଼ିବ। ସମସ୍ତେ ସାନିଟାଇଜର ୟୁଜ୍ କରୁଛନ୍ତି, ମାସ୍କ ୟୁଜ୍ କରୁଛନ୍ତି, ସାମାଜିକ ଦୂରତା ମଧ୍ୟ ରଖୁଛନ୍ତି। ଏଇ ଭିତରେ ବାବାଙ୍କର এই ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆପଣଙ୍କର ଏଇ ପୂଜା କେତେ ସମୟ ପର୍ଯ୍ୟନ୍ତ ଚାଲିବ? ଯେହେତୁ ଏ ବର୍ଷ ତ ସେମିତି କି ଧୁମଧାମ ପାଳନ କରୁନାହାନ୍ତି, କେତେ ସମୟ ପର୍ଯ୍ୟନ୍ତ ଚାଲିବ? ନା, ପୂଜାର୍ଚ୍ଚନା ପ୍ରତିବର୍ଷ ଯେମିତି ଚାଲେ ସେଭଳି ଚାଲିଛି। ପୂଜାର୍ଚ୍ଚନାରେ କିଛି କମ୍ ହେଇନି। ସକାଳଠୁ ଆରମ୍ଭ ହେଲାଣି ପୂଜାର୍ଚ୍ଚନା, ଆହୁରି ଘଣ୍ଟେ 2 ଘଣ୍ଟା ଚାଲିବ। ବାବାଙ୍କର ତ ପ୍ରତିଦିନ ଚାରିବେଳା ଆଳତି ହୁଏ, ସେଇଟା ତ ଆଜି ନିହାତି ହେବ। ଏବେ ମଧ୍ୟାହ୍ନ ଆରତି ଟାଇମ୍ ହେଇଗଲାଣି, ମଧ୍ୟାହ୍ନ ଆରତି ଆଉ ଟିକେ ପରେ ହେବ। ସନ୍ଧ୍ୟା ଆରତି ତାପରେ ସନ୍ଧ୍ୟାରେ ରହିଛି, ସର୍ବଶେଷରେ ଶେଜ ଆରତି ରହିଛି। ଏଇଭଳି କିନ୍ତୁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମଟିକୁ ବନ୍ଦ କରିଛୁ, ଆଉ ପ୍ରସାଦ ସେବନ ଯେଉଁ ବଡ଼ ଆକାରରେ ହୁଏ ସେଇଟା ବନ୍ଦ କରିଛୁ। ଆଉ ଅଳ୍ପ କିଛି ଲୋକଙ୍କ ଭିତରେ ପ୍ରସାଦ ସେବନ ରହିଛି। ଯେଉଁ ବୟସ୍କ ଲୋକମାନେ ଆସିପାରୁନାହାନ୍ତି, ଆମ ସାଇ ପରିବାରର ପିଲାମାନେ ତାଙ୍କ ପାଖକୁ ପ୍ରସାଦ ନେଇ ପହଞ୍ଚେଇ ଦେଉଛନ୍ତି। ଆଉ ଯେଉଁମାନେ ମନ୍ଦିରକୁ ଆସୁଛନ୍ତି, ସେମାନେ ମାସ୍କ ୟୁଜ୍ କରୁଛନ୍ତି, ସାନିଟାଇଜର ୟୁଜ୍ କରୁଛନ୍ତି। କେତେ ଦୁଃଖ ଲାଗୁଛି ଯେ ଆପଣ ପୂଜା ଧୁମଧାମ କରନ୍ତି, ଏ ବର୍ଷ 2 ବର୍ଷ ହେଲାଣି ଆପଣ ଫିକା ପଡୁଛି ଯେହେତୁ କରୋନା ପାଇଁ, କ'ଣ କେତେ ମନ ଦୁଃଖ ରହୁଛି? ନାଇଁ, ଦୁଃଖ ଲାଗିବାର କିଛି ନାହିଁ। ଇଏ ତ ବାବାଙ୍କର କାମ। ସିଏ ଯେମିତି ଚାହୁଁଛନ୍ତି, ସେମିତି ହେଉଛି। ଏଥିରେ ଆମମାନଙ୍କର କିଛି ହାତ ନାହିଁ। ବାବା ଯେମିତି ଚାହୁଁଛନ୍ତି, ସେମିତି ହେଉଛି। ରବୀନ୍ଦ୍ର କୁମାର ମହାପାତ୍ର। ଏ ଯେଉଁ ପୂଜା ଆପଣ କରୁଛନ୍ତି, କେମିତି କ'ଣ ନୀତି ନିୟମ ରହୁଛି? କେମିତି କ'ଣ ପୂଜା? ପୂଜା ଦୈନିକ ବାବାଙ୍କର ଯେଭଳି ପୂଜା ହୁଏ, ସକାଳ ଯେ ମାର୍ଜନା ସକାଳୁ ହେଇକି ଲୁଗା ପିନ୍ଧନ୍ତି। ତାପରେ 8ଟାରେ ଆଳତି ହୁଏ। ତାପରେ 10:30 ବେଳକୁ ଆମର ଭୋଗ ନୈବେଦ୍ୟ ହୁଏ। ଆଉ ସନ୍ଧ୍ୟାବେଳକୁ ପୁଣି ଆଳତି, ରାତିରେ ସେଜ ଆଳତି ସବୁ ପ୍ରକାର ହୁଏ। ଆମେ ଦୁଇ ଜଣ ନନା ଅଛୁ। ଆଉ ସେ ନନା ବି ଅଛନ୍ତି, ଆମ ପାଖରେ ଅଛନ୍ତି। ଆଉ ତାପରେ ବର୍ତ୍ତମାନ ଆଜି ହେଉଛି ବାବାଙ୍କର ସପ୍ତମ ବାର୍ଷିକୀ ଉତ୍ସବ, 108 ଆମର। ପ୍ରତିବର୍ଷ ଧୁମଧାମରେ ପାଳନ କରନ୍ତି, କିନ୍ତୁ ଏ ବର୍ଷ ତ ଗତ ବର୍ଷ ବି ହେଇନାହିଁ କୋଭିଡ଼ ପାଇଁ। ଏ ବର୍ଷ ବି ହେଇନାହିଁ। ଖାଲି ଆସିଛନ୍ତି ସାତ ଆଠ ଜଣ ଲୋକ ଆସିଛନ୍ତି, ମାସ୍କ ପିନ୍ଧିକି ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିଛନ୍ତି। ଆଉ ତେଣୁ ସେମାନଙ୍କୁ ଖାଲି ଟିକେ ଇଏ ଆମର କର୍ତ୍ତା ଦୁଇ ଜଣକୁ ଖାଲି ସଂକଳ୍ପ ତ ହେବନି, ଖାଲି ଗୁଆ ପଇସା ସେମାନେ ଧରିକି ସଂକଳ୍ପ କରିକି ଦେବେ। ତାପରେ ଯଥା ହୋମ 108 ବାବାଙ୍କର ହେବ। ଅନ୍ୟ ଦେବାଦେବୀ ଗଣେଶ ଆଉ ହନୁମାନଜୀ, ଜଗନ୍ନାଥ, ବଳ ସୁଭଦ୍ରା ସେମାନେ ଅଛନ୍ତି, ସେମାନଙ୍କର ଟିକେ ଆହୁତି ଦିଆ ହେଇକି ଯେ ଶହେ ଆମର ଯେତିକି ନଡ଼ିଆ ଅଛି, ସେମାନଙ୍କୁ ପୂର୍ଣ୍ଣାହୁତି ଦିଆଯିବ। ତାପରେ ନୈବେଦ୍ୟ ହେଇକି ଆମର ପୂଜା। ଭକ୍ତ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ତାଙ୍କ ସହିତ ଟିକେ କଥା ହେବା, ପଚାରିବା କ'ଣ କ'ଣ ବାବାଙ୍କର ମହିମା ଏବଂ ସିଏ ଯେଉଁ ଆସିଛନ୍ତି କ'ଣ। ଆପଣଙ୍କ ନାଁଟା ଟିକେ କହିବେ? ସରସ୍ୱତୀ। ଏ ଯେଉଁ ବାବାଙ୍କର ପୂଜା ପ୍ରତିବର୍ଷ ଧୁମଧାମରେ ପାଳନ ହୁଏ, ଏ ବର୍ଷ କରୋନା ପାଇଁ ତ କରୋନା ପାଇଁ ହଉନି। କ'ଣ ଆଉ। ମନ ଦୁଃଖ ହଉଛି ନା କ'ଣ? ମନ ଦୁଃଖ ହଉଛି। ଆଉ ଆଉ ବାବାଙ୍କ ଇଚ୍ଛା ଆଉ। ତ ପୂଜା ଆପଣମାନେ କେମିତି କ'ଣ କରୁଛନ୍ତି? ସେମିତିଆ ନୀତି ଅନୁସାରେ ପୂଜା ହେଉଛି, ନୀତି ଅନୁସାରେ, କିନ୍ତୁ କିଛି ଆଉ ତାଙ୍କର ଖାଇବା ପିଇବା ଏଇଟା ହଉନି ଆଉ। ଆପଣ ବାବାଙ୍କୁ କାହିଁକି ମାନୁଛନ୍ତି? ବାବାକୁ ମାନେ କ'ଣ ଏମିତି ବାବା ହେଇଛି ତ ଯେ ମୋର ସବୁ ଆଉ, ସେଇ ମୋ ପୁଅ, ସେଇ ମୋର ସବୁ ଆଉ।